ବିଟ୍ ଗଜପତି, ମୁଁ ଗଜପତି ପିଲା ବୋଲି ମତେ ବହୁତ ପ୍ରାଉଡ୍ କରେ। ମହେନ୍ଦ୍ରଗିରିରୁ ଯୋଉ ପାଣି ଆସି ନା ଭାଇ, ୱାଟ୍ ଏକ୍ସପିରିଏନ୍ସ ଭାଇ। ହ୍ୟାଲୋ ଗାଇସ୍, ୱେଲକମ୍ ଟୁ ଆନଦର ବ୍ଲଗ। ବଡ଼ଙ୍କୁ ନମସ୍ତେ ଏବଂ ଛୋଟମାନଙ୍କୁ ଢେର ସାରା ବଲ ପାଇବା। ଆଜିର ଏକ ପ୍ରେସ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଯାଉଛୁ ଗୋଟେ ଧୁମ୍ ଧମାକା ଗୋଟେ ସୁଇମିଂ ପୁଲ୍, ଆଉ ଗୋଟେ ଯାଉଛୁ। ଆପଣମାନେ ସେଇଟା ଦେଖିନଥିବେ, ଆକ୍ଚୁଆଲି ଏଇଟା ରାୟଗଡ଼ ବ୍ଲକ୍ରେ ଅଛି। ରାୟଗଡ଼ ବ୍ଲକ୍ରୁ ଆମର ଡ୍ୟାମ୍ ଯେଉଁଟା ଅଛି ସିଧା ଉପରକୁ ଯିବାର ଅଛି ବାଲିସାହି, ଆମେ ସେଇଠିକୁ ଯାଉଛୁ ବର୍ତ୍ତମାନ। ଏବେ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ, ବହୁତ ମଜା ଲାଗିବ। ଡ୍ୟାମ୍ରୁ ଆମେ ପଳେଇ ଆସିଛୁ, ଏ ସିଧା ଦେଇକି ରାସ୍ତାଟା ଅଛି, ଏ ଚନ୍ଦିନୀ ଦେଇକି ଯିବ, ଏ ଲୋକେସନ୍ଟା ପାସୁରନ୍ତୁ ନାହିଁ, ମନେ ରଖନ୍ତୁ। ଭାଇ ମୋତେ ଆସିଲା ବେଳକୁ ତ ଏମିତି ଡର ମାଡ଼ୁଥିଲା ଏ ଆମ୍ବ ଗଛ ଗୁଡ଼ା ଦେଖିକି, ମାନେ ଆମେ କେଉଁ ଭିତରେ ପଳେଇ ଆସିଲୁ ଏଇଟା। ଏଇଟା ତ ମୋତେ ରାୟଗଡ଼ ଭଳିଆ ଲାଗୁନି ବୋଲି ଲାଗୁଥିଲା, କିନ୍ତୁ ଆସ୍ତେ ଆସ୍ତେ ଯେତେବେଳେ ସିଆଡ଼କୁ ଗଲୁ ସେତେବେଳେ ମୋତେ ରିଏଲାଇଜ୍ ହେଲା ଏଇଟା ହିଁ ରାୟଗଡ଼। କେତେ ବଢ଼ିଆ ସିନ୍ ଦେଖନ୍ତୁ ଏଇଠି। ଫାଇନାଲି ଆମେ ଯେଉଁ ସୁଇମିଂ ପୁଲ୍ରେ ଯିବୁ ବୋଲି କହିଥିଲୁ ସେଠି ପଳେଇ ଆସିଛୁ। କେତେ ସୁନ୍ଦର ମାନେ ଜାଗାଟା ଅଛି ଦେଖନ୍ତୁ, ଏ ଗଛ ଅଛି ନା, ଏ ଗଛ ତଳେ ରୋଷେଇ କରୁଛନ୍ତି, ରୋଷେଇ ପାଇଁ ମାନେ ସେ ପାଖରେ ବି ରୋଷେଇ କରିବା ପାଇଁ ଅଛି ସେଇ ତଳେ। ଆଉ ଏ ସାଇଡ଼୍ରେ ଭାଇ ତୁମେ ଯେଉଁଠି ବି ରୋଷେଇ କରିବ ନା, ଏଠି ଯେଉଁଠି ବି ରୋଷେଇ କରିବ ନା ବହୁତ ବଢ଼ିଆ ଲାଗିବ, ବହୁତ ସଫା ଅଛି। ମାନେ ଏବେ କ'ଣ ପାଇଁ ଏ ସାଇଡ଼୍ରେ ସଫା କରୁଛନ୍ତି କହିଲେ, ଏଇଟା ଯେହେତୁ ଏଇଟା ମୋ ବ୍ୟାକ୍ ସାଇଡ଼୍ରେ ପାରୁଥିବେ, ଏଇଟା ହେଉଛି ଖାଜୁ ଗଛଟା, କାଜୁ ସିଜନ୍ଟା ତ ପୁରା ସଫା କରୁଛନ୍ତି ଦେଖନ୍ତୁ। ଏଇଠି ସେଇଠି ରୋଷେଇ କରିବା ପାଇଁ ଅଛି, ଆପଣ ପାଖରେ ଜଙ୍ଗଲଟା ଅଛି, ଏ ପାଖରୁ କାଠ କାଠ ସବୁ ସଂଗ୍ରହ କରିକି ନିଜେ ବି ରୋଷେଇ। ଆମେ ଆଜି ପଳେଇ ଆସୁଛୁ ଗୋଟେ ସୁଇମିଂ ପୁଲ୍ରେ ଭାଇ, ଏଇଟା ହେଉଛି ଆମର ଏରିଆର ମାନେ ଛୋଟିଆ ମୋଟିଆ ସୁଇମିଂ ପୁଲ୍, ବଢ଼ିଆର ମୋର ପଳେଇ ଆସୁଛୁ। ଆଜି ଫ୍ରି ଟାଇମ୍ ଥିଲା ଟିକେ ଆମର, ତେଣୁକରି ସକାଳେ ମାନେ ବ୍ରସ୍ କରୁନୁ, ବ୍ରସ୍ ନ କରିକି ସବୁ ଏମ୍ ପୁଲ୍ ପାଇଁ ବୋଲିକି ଆମେ ଦୁଇ ଜଣ ଏଠି ପଳେଇ ଆସୁଛୁ। ଦେଖଉଛି ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ, ଆମେ ଟିକେ ବ୍ରସ୍ କରୁ। ବ୍ରସ୍ କରିସାରିଲା ପରେ ଏଠି ଗାଧୋଇବୁ, ବହୁତ ଜବରଦସ୍ତ ଲାଗିବ, ମାନେ ଏଠି ପିକନିକ୍ ପାଇଁ ବି ବହୁତ ସୁଟେବୁଲ୍ ଜାଗାଟା, ମାନେ ପାଣି ପାଖରେ ଅଛି, ସବୁ କାଠ ପାଠ ବି ସବୁ ଏଇଠି, ଗାଡ଼ି ମାନେ ଗାଡ଼ି ଆସିବା ପାଇଁ ସବୁ ସୁବିଧା ଅଛି। ଆପଣମାନେ ବି ଆସନ୍ତୁ ରାୟଗଡ଼ର ଏଇଟା କ'ଣ ବାଲିପୁର ଜାଗାରେ, ଏଇଟା ମାନେ ଗାଁଟା ଆର ପାଖରେ ଅଛି, ଆମେ ଏବେ ଏ ସାଇଡ଼୍ ଅଛୁ। ମୁଁ ଏଇଟା କ'ଣ ପାଇଁ ଦେଖଉନି ବ୍ୟାକ୍ ସାଇଡ଼୍ ମାନେ ଫ୍ରଣ୍ଟ ସାଇଡ଼୍ରେ କହିଲେ, ସେ ସୁଇମିଂ ପୁଲ୍ଟା ଦେଖିବାକୁ ଏତେ ଯଦି ଆମେ ବ୍ୟାକୁଳ ଥାଉଥିଲୁ ଏଠୁ ଆସିବାକୁ କହିଲେ, ଆପଣମାନଙ୍କୁ ବି ଟିକେ ୱେଟ୍ କରିବାକୁ ପଡ଼ିବ, ତେଣୁକରି ଆମେ ଦେଖଉଛୁ ଆପଣଙ୍କୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓରେ ବନି ରୁହନ୍ତୁ। ଆପଣ ଯଦି ଆମ ଭିଡ଼ିଓରେ ଫାଷ୍ଟ ଦେଖୁଛନ୍ତି, ସୋ ଲାଇକ୍ ସବସ୍କ୍ରାଇବ୍ ସେୟାର କରିଦେବେ। ଗଜପତିମାନଙ୍କର କ'ଣ ଲୋକ कहां से आते हैं? आपण गजपतिरे देखुचंती, समझ रहे हो, समझ रहे हो, समझ रहे हो ना। सो लाइक अधिक मात्रा रे शेयर कर दो। वर्तमान बे बढ़िया भाई गादीगो देखो स्विमिंग पूल रे जंप करचे, वाह व्हाट ए वंडरफुल। बढ़िया केमती लागची? बढ़िया लागची। एक्सपीरियंस ता केमती लागची? मस्त लाग। ओ माय गॉड, मस्त लागचे ना। ଆଉ ବଢ଼ିଆ ଏବେ ପୁରା ସେ ଜମ୍ପ କଲାଣି, ଏବେ ମୋ ବାରି ଆସିଛି, ମୁଁ ଏବେ ଗାଧେଇବି। ମାନେ ଥଣ୍ଡା ସିଜନ୍ରେ ଏଠି ସୂର୍ଯ୍ୟକିରଣ ବାଜୁଛି, ବଢ଼ିଆ ଲାଗୁଛି। କେତେ ସୁନ୍ଦର ପହଁରୁଛି ଦେଖ, ସୁଇମିଂ ପୁଲ୍ ବଢ଼ିଆ ଲାଗୁଛି ନା, ପୁରା ଜବରଦସ୍ତ ଲାଗୁଛି। ମାନେ ଏଥିରେ ଗୋଟେ ବେଷ୍ଟ କଥା କ'ଣ କହିଲେ, ଏ ପାଣିଟା ଯେଉଁଟା ଆସିଛି ଏଇଟା ହେଉଛି ମହେନ୍ଦ୍ର ତନେୟା ଯେଉଁ ମହେନ୍ଦ୍ରଗିରିରୁ ଯେଉଁ ପାଣି ଆସିଛି ନା ସିଧା ଏ ରିଭର୍ଟା, ମାନେ ଆମର ଜିରାଙ୍ଗ ଦେଇକି ସିଧା ଏଇଠିକୁ ଆସୁଛି, ତେଣୁକରି ମାନେ ଗୋଟେ ବହୁତ ଭଲ କଥାଟା। କ'ଣ ପାଇଁ କହିଲେ, ମହେନ୍ଦ୍ରଗିରିରୁ ଏ ପାଣିଟା ଆସିଛି, ପାଣି ସିଧା ଆସିକି ଏଠି ମିଶୁଛି, କେତେ ଗ୍ରୀନ୍ ହେଇକି ଦୁଶୁଛି ଭାଇ, ପୁରା ସଫା। ଆପଣ ଯଦି ଆମ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ସେ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି, ଆମ ପେଜ୍କୁ ନିଶ୍ଚୟ ଫଲୋ କରିଦେବେ। ହ୍ୟାଲୋ ଗାଇସ୍, ମୁଁ ବର୍ତ୍ତମାନ ଗଲିଣି ଦେ
ଦେହ ପୁରା ତରି ଯାଉଛି, ମାନେ ଏ ପାଣି ଯେମିତି ଅଛି ନା ପୁରା ଆଇସ୍ ଭଳିଆ ଲାଗୁଛି, ମାନେ ଏତେ ଏତେ ଶୀତ ଲାଗୁଛି ଭାଇ। ଭାଇ ୱାଟ ଏକ୍ସପିରିଏନ୍ସ ଭାଇ, ଏଇଟା ମୋତେ ମାନେ ମୋ ଜୀବନରେ ଫାର୍ଷ୍ଟ ଟାଇମ୍ରେ ଏମିତି ଗାଧୋଉଛି ବଢ଼ିଆ ଲାଗୁଛି ମୋତେ। କ'ଣ ପାଇଁ ଗଲେ ପାଣି ଯେଉଁ ପ୍ରକାର ଥଣ୍ଡା ଅଛି ନା, ଯେମିତି ଲାଗୁଛି ସେଠି ଗୋଟେ ବରଫ ଅଛି, ସେ ବରଫରେ ଆମେ ଡେଉଁଛୁ। ଦେହ ପୁରା ଧରୁଛି। ପିକନିକ୍ ପାଇଁ ବହୁତ ସୁଟେବୁଲ ଏଇଠି, ମାନେ ଏତେ ସୁବିଧା ଅଛି। କ'ଣ କହିଲେ ମାନେ ପିକନିକ୍ ମାନେ ରୋଷେଇ ଯାହା ବି ହେବ ସେଇ ସାଇଡ଼୍ରେ ହେବ। ପାଣି ପାଖ ଅଛି, ଏଇଟା ବହୁତ ପିଓର ପାଣିଟା, ଏଇଠୁ ଏଇ ପାଣି ନେଇକି ବି ପିଇପାରିବ, ନଥିଲେ ଏବେ ତ ମାର୍କେଟରେ ମିଳୁଛି ଯାହା ବି ପିଓର ୱାଟର୍ଟା, ସେଇଟା ଧରିକି ପଳେଇ ଆସିକି ଯାହା ମଜା କରିବ, ଗୀତ ଗୀତ ଲଗେଇକି ପୁରା ଜବରଦସ୍ତ ଲାଗିବ। ଭ୍ୟୁ ପଏଣ୍ଟଟା ଦେଖେଇଦେ ପୁରା। ଭାଇ ଏ ମାନେ ଏ ଯେଉଁ କାଲଟା ଅଛି ଏଇଟା କ'ଣ କହିଲେ, ଆଗରୁ ଏଇଠି ଡ୍ୟାମ୍ ଥିଲା, ଦେଖନ୍ତୁ ତାର ଚିହ୍ନ ବି ଟିକେ ଟିକେ ଅଛି। ହେଲେ କ'ଣ କହିଲେ ଆମର ଯେଉଁ ତିତିଲି ହେଉଥିଲା ନା, ସେ ତିତିଲିରେ ଯେଉଁ ପ୍ରକାର ପାଣି ଆସିଲା ଭାଇ, ପୁରା ଏ ଡ୍ୟାମ୍ଟା ଭାଙ୍ଗି ଦେଇକି ଅଲଗା କରିଦେଲା। ଆଉ ଏଇଠି ଯେଉଁ ପାଣି ପୁରା ଜମୁଥିଲା, ମାନେ ପାଣି ଆସୁ ଆସୁ ନା ଏଇଠିର ସବୁ ମାଟି ସବୁ ଧୋଇକି ନେଇକି ଏଇଠି ପୁରା କାଲ କରିଦେଇଛି। ଏଇଠି ବର୍ତ୍ତମାନ ଦି ମଣିଷ ବଢ଼ିଆ ଗଭୀର ଅଛି, ମାନେ ଏମିତି କାନ୍ତି ଟିକେ ସାର୍କୁଲ ପଏଣ୍ଟ ଏତିକି ଯେଉଁଟା ଅଛି ସେଠି ହିଁ ଅଛି, ଯାହା ବାକି ଆଗକୁ ଆଗକୁ ତ ପୁରା ପଥର ଗୁଡ଼ା ଅଛି, ପଥର ମାଟି ସବୁ ଅଛି। ବହୁତ ବହୁତ ବଢ଼ିଆ ଲାଗୁଛି। କ'ଣ ପାଇଁ କହିଲେ ଏଇ ଶୀତ ଦିନରେ ସୁଲସୁଲିଆ ପବନ, ଉପରୁ ସୂର୍ଯ୍ୟ କିରଣ, ଆଉ ହାଏ ଏଇଠି ପୁରା ଆଇସ୍ ବଢ଼ିଆ ୱାଟର। ଭାଇ ଏଇଟା କ'ଣ ମାନେ ମାନେ ବାହାରେ ଯଦି ଯାଇଥାନ୍ତୁ କେଉଁଠି ସୁଇମିଂ ପୁଲ୍ରେ, ଏତେ ପଇସା ସବୁ ଖର୍ଚ୍ଚ କରିକି ମାନେ ଯାଇଥାନ୍ତେ ସେଇଠି, କିନ୍ତୁ ଆମର ଏଇଠି ମାନେ ୱିଥଆଉଟ୍ ମନି ଭାଇ, ୱିଥଆଉଟ୍ ମନି ନେଚୁରାଲ ଜାଗାଟା, ନେଚୁରାଲ ଜାଗାରେ ଆସିକି ଆମେ ପୁରା ଏନ୍ଜୟ କରୁଛୁ ବଢ଼ିଆର ମୋର। ଆପଣମାନେ ଯଦି ଏମିତି ଏକ୍ସପିରିଏନ୍ସ କରିବାକୁ ଚାହୁଁଛନ୍ତି ସୋ କମେଣ୍ଟ କରନ୍ତୁ, ନିଶ୍ଚୟ ଗୋଟେ ଦିନ ଏମିତି ସବୁ ଗ୍ରୁପ୍ରେ ମିଶିକି ପିକନିକ୍ ଯିବା। ଶୀତ ଜାଣିଛନ୍ତି ମାନେ ମୁଁ ଭାବୁଛି ଦେଇବିନି ନା, କିନ୍ତୁ ଏ ଖୁସିଟା ଯେଉଁ ଏତେ ମାନେ ଏତେ ମାତ୍ରାରେ ମୋତେ ଖୁସି ଲାଗୁଛି ଏଇଠି ଆସିକି, ମାନେ ସେଟା ସେୟାର କରିହେଇପାରୁନି ଭାଇ, ତେଣୁକରି ମୁଁ ପୁରା ଏନ୍ଜୟ କରୁଛି ଏଠି। ଭାଇ ମାନେ ଏଠି ଆସିକି ଗାଧେଇବାର ଏକ୍ସାଇଟମେଣ୍ଟ ଏତେ ନା ଏ ୱାଟରଫଲ୍ ମୁଁ ଦେଖ ବ୍ରସ୍ ଆଣିଛି ଦାନ୍ତ କଷିବା ପାଇଁ, ସମ୍ପ ଆସିଛି, ସମ୍ପ ଧରିକି ଆସିଛି ମୁଣ୍ଡ ଧୋଇବା ପାଇଁ, ସାବୁନ ଧରିକି ଆସିଛି ଦେହରେ ଲଗେଇବା ପାଇଁ, କିନ୍ତୁ ମାନେ ଏକ୍ସାଇଟମେଣ୍ଟ ଏତେ ଯୋଗୁଁ ଏ ସବୁକୁ ଛାଡ଼ି ଦେଇକି ମୁଁ କାଣ୍ଡି ଡେଇଁ ପଡ଼ିଛି, ଗାଧେଇ ଦେଇଛି ପୁରା ଫ୍ରେଶ୍ରେ ଜାଣିଛ କି, ମାନେ ସବୁ ଭାସୁରୁ ଗଲି ଭାଇ, ଏତେ ଖୁସି ମାନେ କହିଲି ନା ମୁଁ ସେତେବେଳେ, ମାନେ ଏତେ ଖୁସି ଲାଗୁଛି ଯେ ତାର ଆପଣମାନଙ୍କ ପାଖରେ ସେୟାର କରିପାରୁନି, ତେଣୁକରି ଏ ଭିଡ଼ିଓଟା ବନାଉଛି। ଆପଣମାନେ ବି ଭିଡ଼ିଓ ଦେଖି ଏନ୍ଜୟ କରନ୍ତୁ। ଯଦି ଏ ଜାଗାକୁ ବୁଲିବାକୁ ଚାହୁଁଛନ୍ତି ମୋତେ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଏଇଠିକୁ ଧରିକି ଆସିବି, ସେତେବେଳେ ଫୁଲ୍ ମଜା କରିବେ। ଭାଇ ଏତେ ଏନ୍ଜୟ କଲେ ଯେ ବ୍ରସ୍ କରିବାଟା ପାସୁରୁ ଗଲେ ଏବେ କରୁଛନ୍ତି, ଦେଖନ୍ତୁ ମୁଁ ଦେଖଉଛି ତମକୁ। ଆମେ ସିଧା ସେ ଦେଇକି ପଳେଇ ଯାଇଥିଲୁ, କିନ୍ତୁ ଆପଣଙ୍କୁ କହିବାଟା ପାସୁରୁ ଯାଇଥିଲି ବୋଲିକି ଏ ଭିଡ଼ିଓଟା ବନେଇଛି, କିଛି ଭୁଲ ଭାବନ୍ତୁ ନାହିଁ, ଚାଲନ୍ତୁ ଚାଲିଛୁ ଆମେ, ଆମର ଟାଇମ୍ ହେଇଗଲାଣି। ମୋ ବ୍ୟାକ୍ ସାଇଡ଼୍ରେ ଦେଖନ୍ତୁ କେତେ ସୁନ୍ଦର ଜଙ୍ଗଲ ଅଛି, ଓ ଭାଇ ତେଣୁ କହୁଛି ଭାଇ ମୁଁ ଆଇ ଲଭ୍ ଇଟ୍ ଗଜପତି, ମୁଁ ଗଜପତି ପିଲା ବୋଲି ମୋତେ ବହୁତ ପ୍ରାଉଡ଼୍ କରୁଛି। ଆକ୍ଚୁଆଲରେ କ'ଣ ହେଇଛି, ଆମେ ସେ ୱାଟରଫଲ୍କୁ ଗଲାବେଳକୁ ସକାଳେ ଯେଉଁ ଆସିଥିଲୁ, ଆକ୍ଚୁଆଲରେ ଆମେ ଏ ରାସ୍ତା ଦେଇକି ଆସିଥିଲୁ, ଆକ୍ଚୁଆଲରେ ଏ ରାସ୍ତା ଦେଇକି ଆସିକି
ଏଠି ଦୁଇଟା ରାସ୍ତା ଡିଭାଇଡ଼ ହେଇଯାଉଛି, ଗୋଟେ ହେଲା ଏ ଦେଇକି ଆଉ ଗୋଟେ ହେଲା ଏ ଦେଇକି। ହେଲେ ମୋର ଯେଉଁ ସାଙ୍ଗ ଅଛି ବଡ଼ିଆ, ସିଏ ମୋତେ ଉଲୁ ବନେଇକି କୋଉ ଦେଇକି ନେଉଛି ଜାଣିଛ, ମୋତେ ଏ ଦେଇକି ନେଇଛି। ଆଉ ମୁଁ ତାକୁ ଭଲସେ ପଚାରିଲି, ସିଏ କ'ଣ କହିଲେ ମୋବାଇଲ ଧରିଥିଲା ଆଉ ଆରେ କୋଉ ଦେଇକି ଯିବା ରାସ୍ତା ବୋଲି କହିବାରୁ ସିଏ କହୁଛି ଭାଇ ଏ ରାସ୍ତା ନାହିଁ, ଆକ୍ଚୁଆଲି ଯିବା ରାସ୍ତାଟା ହେଉଛି ଆମର ଏଇଟା ବୋଲି କହୁଛି। ହେଲେ ଆମେ ପୁରା ଅଧା ବାଟ ଚାଲିକି ପୁରା ପଡ଼େଇ ଗଲୁ ସେ ଦେଇକି, ଆଉ ସେଇଠୁ ପୁରା ଆଉ ଥରେ ବୁଲିକିନା ଆସିକି ସେ ଭିତରକୁ ଯାଇଛୁ। ଦେଖନ୍ତୁ ଆକୁ ଟିକେ, ବହୁତ ମାନେ ବହୁତ ଚାଲାକ ହେଲେ ବି ଏଇଟା ବିଚାର।